ତମ ମିଡ଼ିଆ ମାନେ ମିଡ଼ିଆ ପାଇଁ ମିଳିଲା ମିଡ଼ିଆ ଯଦି ନଥାନ୍ତା ମିଳିନଥାନ୍ତା ଜଗନ୍ନାଥଙ୍କ ପଇସା ଆସିନଥାନ୍ତା ତମ ମିଡ଼ିଆ ମାନେ ମିଡ଼ିଆ ପାଇଁ ମିଳିଲା ମିଡ଼ିଆ ଯଦି ନଥାନ୍ତା ମିଳିନଥାନ୍ତା ଜଗନ୍ନାଥଙ୍କ ପଇସା ଆସିନଥାନ୍ତା ଆମେ ଆଗରୁ କହିଛୁ ଇନକ୍ୱାରି ହେବା ଦରକାର କ'ଣ ପାଇଁ ସେ ସମସ୍ତିକି ନେଇ ପ୍ରାଇଭେଟ୍ ବ୍ୟାଙ୍କରେ ରଖିଲେ ଜାତୀୟ ବ୍ୟାଙ୍କ ଥାଉ ଥାଉ ଏବଂ ଷ୍ଟ୍ରିକ୍ଟ ଅର୍ଡ଼ର ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରଖିବା ପାଇଁ କ'ଣ ପାଇଁ ସେ ଟଙ୍କାଟାକୁ ଡାଇଭର୍ଟ କରିଥିଲେ ଅନୁସନ୍ଧାନ ହେଇ ଦଣ୍ଡ ହେବା ନିହାତି ଆବଶ୍ୟକ ଦଣ୍ଡ ହେଲେ ଯାଇ ସନ୍ତୁଷ୍ଟ ଏବଂ ବାକି ଅର୍ଥ ତ ଆସିଲା ଉପରେ ସନ୍ତୁଷ୍ଟ ଏଇନା ବାରଣା ସନ୍ତୁଷ୍ଟ ନା ନା ସମସ୍ତିଙ୍କ ଚାପ ତମ ଚାପ ବି ମିଡ଼ିଆ ଚାପ କ'ଣ କହ ସରକାରଙ୍କର କୌଣସି ଭଲ କଥାକୁ ସେ କେବେ ପ୍ରଶଂସା କରିନାହାନ୍ତି ଏ କଥାକୁ କେମିତି ପ୍ରଶଂସା କରିବେ ସରକାରଙ୍କର ଯେତେ ଭଲ କାମ ତାଙ୍କୁ କେତେବେଳେ ଭଲ ଦେଖାଯାଉନି ତାଙ୍କୁ ଖରାପଟା ସବୁବେଳେ ଦେଖାଯାଉଛି ତେଣୁ ସେ ଖରାପ କଥା ହିଁ କହିବେ ସେ ଭଲ କଥା କେବେ କହିଛି କି ନାହାନ୍ତି ସେ ଭଲ କଥା କହିବେ।